ପାଖାପାଖି ମାସେ ହୋଇଗଲା ଆଳୁ ସମସ୍ୟା ଲାଗି ରହିଛି ରାଜ୍ୟରେ ସାଧାରଣ ଲୋକଟେ ଆଳୁ ପାଇପାରୁନାହିଁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସରକାରଙ୍କର ବିଫଳତା ଦେହରେ ଦେଖାଯାଉଛି ଯଦିଓ ସରକାର ମାନେ କହୁଛନ୍ତି ଯେ ଆମେ ଆଳୁ ସୁଲଭ ମୂଲ୍ୟରେ ଯୋଗାଇ ଦେବୁ ଆଉ ଆଳୁ ଆମେ ଅଲଗା ରାଜ୍ୟରୁ ଆଣିବା ପାଇଁ ଚେଷ୍ଟା କରୁଛୁ ସବୁ ହେଉଛି ମିଛ କଥା କାହିଁକି ନା ଅଲଗା ରାଜ୍ୟରୁ ଆଳୁ ଆଣିବା କଥା ପରେ ଚିନ୍ତା କରିବେ ଆଜି ମଧ୍ୟ ସରକାର ଜାଣିଛନ୍ତି ସରକାରଙ୍କ ଜାଣତରେ କିଛି ଅସାଧୁ ବ୍ୟବସାୟୀମାନେ ଆଳୁକୁ ଷ୍ଟୋର କରିକି ହୁଡ଼ିଙ୍ଗ କରିକି ରଖିଛନ୍ତି କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରଙ୍କର ତାଙ୍କ ସାଙ୍ଗରେ ଯେଉଁ ମଧୁ ଚନ୍ଦ୍ରିକା ଅଛି ବୋଲିକି ସେ ସେ ଆଳୁ ଯେଉଁ ମହଜୁଦକାରୀ ଆଳୁ ମହଜୁଦକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଉ ଗୋଟେ ବଡ଼ ଜିନିଷ ହେଉଛି ସରକାର କହୁଥିଲେ ଯେ ନାଫେଡ଼ ମାଧ୍ୟମରେ ମାନେ ପନ୍ଦର ଦିନ ଭିତରେ ଆଳୁ କେଉଁଭଳି ଭାବେ ମାନେ ନାଫେଡ଼ ମାଧ୍ୟମରେ ସବୁ ସେଣ୍ଟରରେ ଆଳୁ ନେଇକି ବାଣ୍ଟିବେ ବୋଲିକି ଯେଉଁ ପରିସ୍ଥିତି ଏଇ କିଣି ଅଛି ମୋତେ କାହିଁକି ଲାଗୁନାହିଁ ପନ୍ଦର ଦିନ ପର୍ଯ୍ୟନ୍ତ ଏ ପରିସ୍ଥିତି କେବେ ସଲଭ୍ ହେବ ସରକାର ପନ୍ଦର ଦିନ ପର୍ଯ୍ୟନ୍ତ ନାଫେଡ଼ ମାଧ୍ୟମରେ ମଧ୍ୟ ଠିକ୍ସେ ଆଳୁ ବାଣ୍ଟି ପାରିବେନି କାହିଁକି ନା ସରକାରଙ୍କର ମାନସିକତା ନାହିଁ ଯେ କେଉଁଭଳି ଭାବରେ ଆଳୁ ଆସିବ ଆଉ ବାଣ୍ଟିବ ଆଉ ମୁଁ ଭାବୁଛି ଏଇଟା ତ ସରକାରଙ୍କର ଆଳୁ ଦୋଷ ସରକାର ନିଜେ ବୁଝିପାରୁନାହାନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି

ਹੋ ਚ ਤਲਸੀ ਕੋ ਚੰਦੇ ਆਦਰ ਆਮਰ ਕੋਣਸੀ ਕੰਟਰੋਲ ਨਹੀਂ ਆਮੇ ਤਾਂ ਪਰ ਕਿਛ ਕਰੀ ਪਾਰਿਬੂਨੂ हास्यास्पद आपण आमे जगाण मंत्री कहले श्रावण मास चालली रेट पनपर बढीची मु भाबुची सरकार मे चोचं चै शो जे ताकू उठेब के सरकार निद भांगू सरकार आळू महजूदकारी दृढ दृढ तांकर जो सलासुतरा संपर्क अशी सोड दाण्डे पडिक बाटे गडलं वेपारी महजूदकारी ऊपर कडा कार्युषान नियंतु दरकार आजि ओडिसा ସେ ହଇରାଣ ହେଉଛନ୍ତି ପନ୍ଦର ଦିନ ଯଦି ଆହୁରି ଆଉ ଲାଗିବ ଆଳୁ ସମସ୍ୟାର ସମାଧାନ ପାଇଁ ଏହା ଆହୁରି ସେମାନଙ୍କ ପାଇଁ ଆହୁରି କଷ୍ଟତର ହେବ ତେଣୁ ଆପଣ ଯଥାଶୀଘ୍ର ଆର ସମାଧାନ କରନ୍ତୁ ଆଉ ଯଦି ଦରକାର ହେଉଛି एस्मा आईनगा साधारण लोक आळू पापर आऊ आई जो मिळ बापट कसा करतुन जो डबल कर इंजिन कमेंटे सबुळे जाणी केंद्रे एळू रेट बहुत बढे केंद्र सरकार कंट्रोल भित रे ना जे डबल इंजिन सरकार हे जे ओडीशाबाीला डबल इंजिन सरकाररमध्ये ए प्रॉब्लेम फेस करू आम्ही दया करिक दया करिकी लोक आम्ही किती जाण अज्ञा ओडीशा लोक आळू सटिक